ଥରେ ଦୁଇ ଜଣ ପକ୍ଷୀ ମନ ଖୁସିରେ ଆକାଶରେ ଉଡ଼ୁଥିଲେ। ଆକାଶରେ ଉଡ଼ିଲା ବେଳେ ସେମାନେ ଦେଖିଲେ ଯେ ଗୋଟେ ଚିଲ ସେମାନଙ୍କୁ ମାରିବା ପାଇଁ ସେମାନଙ୍କ ପାଖକୁ ଧାଇଁ ଆସୁଛି। ତାପରେ ସେମାନେ ଯେତେବେଳେ ତଳକୁ ଓହ୍ଲାଇବାକୁ ଚେଷ୍ଟା କଲେ, ଦେଖିଲେ ତଳେ ଗୋଟେ ଲୋକ ଧନୁଶର ଧରି ଛିଡ଼ା ହୋଇଛି ସେମାନଙ୍କୁ ମାରିବା ପାଇଁ। ଗୋଟେ ପକ୍ଷୀ କହିଲା, "ଆଜି ଆମର ମୃତ୍ୟୁ ସୁନିଶ୍ଚିତ। ମୁଁ କହୁଥିଲି ମୁଁ କୁଆଡ଼େ ଯିବିନି, କେବଳ ତୋରି ପାଇଁ ହିଁ ଆସିଲି।" ଅନ୍ୟ ପକ୍ଷୀଟି କିଛି ବି ନ ଭାବି ସିଧା ଭଗବାନଙ୍କୁ ପ୍ରାର୍ଥନା କଲା, "ହେ ପ୍ରଭୁ, ବର୍ତ୍ତମାନ ତମେ ହିଁ ସାହା ଭରସା, ରକ୍ଷା କର ପ୍ରଭୁ, ରକ୍ଷା କର।" ଆଉ ତା ମୁଣ୍ଡରେ କିଛି ବି ପଶିଲା ନାହିଁ, କେବଳ ଠାକୁରଙ୍କୁ ଡାକିଲା। ଯୋଉ ସମୟରେ ସେ ଲୋକଟି ଧନୁଶର ମାରିଲା, ହଠାତ୍ ତାକୁ ଆସି ଗୋଟେ ସାପ କାମୁଡ଼ି ଦେଲା। ଆଉ ସାପ କାମୁଡ଼ି ଦେବା ଫଳରେ ସେ ତାର ଭାରସାମ୍ୟ ହରାଇ ସେ ଶରଟି ଯାଇ ସେ ଚିଲ ଦେହରେ ବାଜିଗଲା। ଏପଟେ ଚିଲ ବି ମରିଗଲା ଆଉ ଏପଟେ ସେ ଲୋକଟି ବି ମରିଗଲା। ସତରେ ସାଙ୍ଗମାନେ, ବେଳେବେଳେ ହୃଦୟରୁ କରାଯାଇଥିବା ପ୍ରାର୍ଥନା ବି ସିଧା ଯାଇ ଭଗବାନଙ୍କ ପାଖରେ ପହଞ୍ଚିଥାଏ। ବାସ୍, କେବଳ ସେ ପ୍ରାର୍ଥନାଟି ହୃଦୟରୁ ହେଇଥିବା ଦରକାର।